ଜୟ ଜଗନ୍ନାଥ। ରମା ଏକାଦଶୀ ବ୍ରତ କଥା। ଏକାଦଶୀ ଦିନ ଯେଉଁ ମନୁଷ୍ୟ ଉପବାସ ରଖିଥାନ୍ତି, ଖାଇବା ତ୍ୟାଗ କରିବା ସହିତ ନିଜର ତନ ମନ ଏବଂ ବାସନାକୁ ମଧ୍ୟ ଶୁଦ୍ଧ କରିଥାନ୍ତି। ଏହି ଦିନ ଯେଉଁ ଭକ୍ତ ନିଜ ମନକୁ ପବିତ୍ର କରି ଭଗବାନ ବିଷ୍ଣୁଙ୍କ ଶରଣକୁ ଗଲେ ତାକୁ ସେହି ଫଳ ପ୍ରାପ୍ତ ହୋଇଥାଏ, ଯାହା 100 ଗୁଣ ଯଜ୍ଞ ଫଳଠାରୁ ମଧ୍ୟ ଅଧିକ। ରମା ଏକାଦଶୀ, ଯାହାକି କାର୍ତ୍ତିକ ମାସ ଏକାଦଶୀ, ଏହି ମାସରେ ବ୍ରତ ଉପବାସ ରଖିବା ଦ୍ୱାରା ଅନନ୍ତ ଗୁଣ ଫଳ ମିଳିଥାଏ। କାର୍ତ୍ତିକ ମାସ କୃଷ୍ଣ ପକ୍ଷ ଏକାଦଶୀକୁ ରମା ଏକାଦଶୀ କହିଥାନ୍ତି। ଆସନ୍ତୁ ଜାଣିବା ରମା ଏକାଦଶୀ ବ୍ରତ କଥା। ପୁରାଣରେ ରାଜା ମୁଚୁକୁନ୍ଦଙ୍କ କଥା ବର୍ଣ୍ଣନା କରାଯାଇଛି। ସୂର୍ଯ୍ୟବଂଶରେ ତାଙ୍କର ଜନ୍ମ। ସେ ବହୁତ ଧର୍ମ କର୍ମ ଦ୍ୱାରା ରାଜ୍ୟ ପରିଚାଳନା। ତାଙ୍କର ଗୋଟିଏ କନ୍ୟା ଥିଲା, ତା ନାମ ଚନ୍ଦ୍ରଭାଗା। ରୂପରେ ଚନ୍ଦ୍ରମା ପରି, ଆଚରଣରେ ଅନେକ ଦିବ୍ୟତା ପରିଲକ୍ଷିତ ହେଉଥିଲା। ରାଜାର ରାଜ୍ୟରେ ଗୋଟିଏ ନିୟମ ଥିଲା। ଏକାଦଶୀ ଦିନ କୌଣସି ବ୍ୟକ୍ତି ଅନ୍ନ ଜଳ ଛୁଇଁବେନି। ଏକାଦଶୀ ବ୍ରତ ପାଳନ କରିବେ। ଝିଅ ବଢୁଥିବାର ଦେଖି ରାଜା ମୁଚୁକୁନ୍ଦୁ ଭାବିଲେ ଚନ୍ଦ୍ରଭାଗାକୁ ଭଲ ରାଜକୁମାରଟି ଦେଖି ବିବାହ କରିଦେବେ। ତାପରେ ଚନ୍ଦ୍ରଭାଗାର ବିବାହ ରାଜା ଗୋଟିଏ ରାଜକୁମାର ସହିତ କରିଥିଲେ। ତା ନାଁ ଶୋଭନ। ବିବାହର କିଛି ଦିନ ପରେ ଏକାଦଶୀ ପଡ଼ିଲା। ଚନ୍ଦ୍ରଭାଗା ଏବଂ ଶୋଭନ ପ୍ରଥମ ଥର ତାଙ୍କ ମା ଘରେ। ଚନ୍ଦ୍ରଭାଗା ଏବଂ ଶୋଭନ କେତେଦିନ ରହିବା ପରେ ଦିନେ ଏକାଦଶୀ ପଡ଼ିଲା। ସକାଳ ହେବା ପରେ ଚନ୍ଦ୍ରଭାଗା ଶୋଭନକୁ କହନ୍ତି, ସ୍ୱାମୀ, ଆଜି ଏକାଦଶୀ। ଆଜି ଆମ କୁଳରେ ନିୟମ ଅଛି। ଏକାଦଶୀ ଦିନ କୌଣସି ବି ଲୋକ ଅନ୍ନ ଜଳ କିମ୍ବା ଫଳମୂଳ ଛୁଇଁବେନି। ରାଜକୁମାର ଟିକେ ଦୁର୍ବଳ ଥିଲେ, ହେଲେ ସମସ୍ତଙ୍କ ଭଳି ସେ ମଧ୍ୟ ଏକାଦଶୀ ପାଳନ କରିବା ପାଇଁ ଉତ୍ସାହିତ ଥିଲେ। ଶୋଭନ ଚନ୍ଦ୍ରଭାଗାକୁ କହନ୍ତି, ମୁଁ ବ୍ରତ କରିବି। ଯଦି ଏହି ଶରୀର ମୋର ସହାୟତା ନ କରିବ, ତାହେଲେ ମୋତେ କ୍ଷମା କରିବେ। ରାଜକୁମାର ବ୍ରତ ରଖିଲେ। ଦିନରୁ ରାତି ହେଲା। ରାଜକୁମାରଙ୍କ ଦେହ ଶିଥିଳ ହୋଇଗଲା। ନିଜ ପ୍ରାଣର ଜ୍ୱଳନାରେ ଶୋଭନ ସହି ପାରିଲେନି ଏବଂ ପ୍ରାଣତ୍ୟାଗ କଲେ। କଥା ଏତିକିରେ ଶେଷ ହୋଇନାହିଁ। ଏବେ ଶୁଣ ଶୋଭନଙ୍କ ମୃତ୍ୟୁ ପରେ ସେ କେଉଁ ଗତି ପ୍ରାପ୍ତ କଲେ। ଏକାଦଶୀ ବ୍ରତର ପୁଣ୍ୟ ଫଳରେ ଶୋଭନ ମନ୍ଦରାଞ୍ଚଳ ପର୍ବତରେ ଗୋଟିଏ ଦିବ୍ୟ ରାଜ୍ୟ ପାଇଲେ, ଯେଉଁଠାରେ କି ସ୍ୱର୍ଣ୍ଣମହଲ, ବିମାନ, ଅନେକ ଦାସଦାସୀ ତାଙ୍କର ସେବାରେ ଲିପ୍ତ ଥିଲେ। ସେ ସ୍ଥାନ ସ୍ୱର୍ଗଠାରୁ ମଧ୍ୟ ଅଧିକ ସୁନ୍ଦର ଦିଶୁଥିଲା। ଗୋଟିଏ ଦିନ ରାଜଋଷି ମନ୍ଦରାଚଳ ପର୍ବତକୁ ଯାଇଥିଲେ। ସେଠାରେ ସେ ଶୋଭନକୁ ଦେଖିଲେ। ତାକୁ ଦେଖି ଋଷି ଆଶ୍ଚର୍ଯ୍ୟ ହୋଇଗଲେ। ଋଷି ପାଖକୁ ଯାଇ ପଚାରିଲେ, ହେ ରାଜ, ଏହି ସବୁ ଆପଣ କିପରି ପାଇଲେ? ଶୋଭନ ଉତ୍ତର ଦିଅନ୍ତି, ମୁଁ ଥରେ ରମା ଏକାଦଶୀ ବ୍ରତ କରିଥିଲି। ମୋର ଶରୀର ମୋର ସାଥ ଦେଇନଥିଲା, କିନ୍ତୁ ମୁଁ ଶ୍ରଦ୍ଧା ମନରେ ଏକାଦଶୀ ବ୍ରତକୁ ପାଳନ କରିଥିଲି। ସେହି ପୁଣ୍ୟ ଫଳରେ ମୋତେ ଆଜି ରାଜ୍ୟ ପ୍ରାପ୍ତ ହେଲା। ମଣ୍ଡପ ଋଷି ରାଜ୍ୟରେ ପହଞ୍ଚି ଚନ୍ଦ୍ରଭାଗାକୁ ସବୁ କଥା କହିଲେ। ସେ ବହୁତ ଆନନ୍ଦିତ ହୋଇଗଲେ। ଚନ୍ଦ୍ରଭାଗା ସଂକଳ୍ପ ନେଲେ ଏବଂ ମୁଁ ବି ସେହି ଜାଗାକୁ ଯିବି ବୋଲି ଭାବିଲେ। ନିଜର ତପସ୍ୟା ବଳରେ ଚନ୍ଦ୍ରଭାଗା ଶୋଭନଙ୍କ ପାଖକୁ ଗଲେ। ସେଠାରେ ପତିପତ୍ନୀଙ୍କ ମିଳନ ହେଲା ଏବଂ ଶୋଭନ ଚନ୍ଦ୍ରଭାଗା ସେହି ରାଜ୍ୟରେ ରହି ପ୍ରଜା ପାଳନ କଲେ।
ଏହା ଥିଲା ରମା ଏକାଦଶୀର ମହିମା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ।